ବର୍ତ୍ତମାନ ତୁମ କମେଣ୍ଟର ଭିଡ଼ିଓଟି ଆରମ୍ଭ କରିବା। ପିଲାମାନେ ତୁମେ କହିଥିଲ ସ୍ୱଚ୍ଛ ଭାରତ ବିଷୟରେ ରଚନାଟିଏ ଲେଖିବା। ବର୍ତ୍ତମାନ ତାହେଲେ ଲେଟ୍ ନ କରି ସେଇ ସୁନ୍ଦର ରଚନାଟିଏ ଆରମ୍ଭ କରିବା। ପ୍ରଥମେ କ'ଣ ଲେଖିବା? ଉପକ୍ରମ। ଉପକ୍ରମରେ ତାହେଲେ କ'ଣ ଲେଖିବା? ମଣିଷ ବଞ୍ଚି ରହିବା ପାଇଁ ଖାଦ୍ୟ, ବସ୍ତ୍ର ଓ ବାସଗୃହର ଆବଶ୍ୟକତା ରହିଛି। କିନ୍ତୁ ଏସବୁ ସତ୍ତ୍ୱେ ଯଦି ପରିବେଶ ସ୍ୱଚ୍ଛ ନ ରହିବ ତେବେ ମଣିଷ ରୋଗଗ୍ରସ୍ତ ହୋଇଥାଏ। ସ୍ୱଚ୍ଛ ପରିବେଶ, ସ୍ୱଚ୍ଛ ବାୟୁମଣ୍ଡଳ ମଣିଷର ଆୟୁ ବୃଦ୍ଧି କରିଥାଏ। ତେଣୁ ସୁସ୍ଥ ରହିବା ପାଇଁ ସ୍ୱଚ୍ଛ ପରିବେଶର ଆବଶ୍ୟକତା ରହିଛି। ତେଣୁ ଆମକୁ ସୁସ୍ଥ ରହିବା ପାଇଁ କ'ଣ ନା ସ୍ୱଚ୍ଛ ପରିବେଶର ଆବଶ୍ୟକତା ନିହାତି ଜରୁରୀ। ଆମ ଜାତିର ପିତା ମହାତ୍ମା ଗାନ୍ଧୀ ସ୍ୱଚ୍ଛତାକୁ ବହୁତ ମହତ୍ତ୍ୱ ଦେଉଥିଲେ। ତାଙ୍କ ସମୟରେ ଗ୍ରାମ ସଫେଇ କାର୍ଯ୍ୟକ୍ରମ କରି ଗାଁକୁ ସଫା କରୁଥିଲେ ଏବଂ ସ୍ୱଚ୍ଛ ଭାରତ ଗଠନ ପାଇଁ ଆହ୍ୱାନ ଦେଉଥିଲେ। ଗାନ୍ଧୀଜୀଙ୍କ ମତରେ ସାନିଟେସନ୍ ଇଜ୍ ମୋର୍ ଇମ୍ପୋର୍ଟାଣ୍ଟ ଦେନ୍ ଇଣ୍ଡିପେଣ୍ଡେନ୍ସ। ତାପରେ କ'ଣ ନା ବର୍ଣ୍ଣନା ଲେଖିବା। ଗାନ୍ଧୀଜୀ ସ୍ୱଚ୍ଛତା ପ୍ରେମୀ ଥିଲେ। ତାଙ୍କର ଏହି ମହତ୍ ଉଦ୍ଦେଶ୍ୟକୁ ଆଗେଇ ନେବା ପାଇଁ ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 2014 ମସିହା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ ସ୍ୱଚ୍ଛ ଭାରତ ଅଭିଯାନର ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରତ୍ୟେକ ସ୍କୁଲ, କଲେଜ, ଗାଁ ଓ ସହରରେ ପାଳନ କରିବା ପାଇଁ ଦେଶବାସୀଙ୍କୁ ଅନୁରୋଧ କରିଥିଲେ। ସାରା ଜଗତ ସମ୍ପୂର୍ଣ୍ଣ ସ୍ୱଚ୍ଛ ହୋଇପାରିବ ଏବଂ ଏହା ଗାନ୍ଧୀଜୀଙ୍କ ପାଇଁ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ। ସେହି ଦିନଠାରୁ ପ୍ରତିବର୍ଷ ଅକ୍ଟୋବର 2 ତାରିଖକୁ ସ୍ୱଚ୍ଛତା ଦିବସ ରୂପେ ପାଳନ କରାଯାଉଛି। ସ୍ୱଚ୍ଛତା ଅଭିଯାନ କୌଣସି ଗୋଟିଏ ଦଳ ବା ଗୋଷ୍ଠୀର କାର୍ଯ୍ୟକ୍ରମ ନୁହେଁ। ଏହା ସାମୂହିକ ଉଦ୍ୟମ। କେବଳ ଆଇନ ପ୍ରଣୟନ କରି ଏହି କାର୍ଯ୍ୟକ୍ରମକୁ ଆମେ କ୍ରିୟାଶୀଳ କରିପାରିବା ନାହିଁ। ସମାଜସେବୀ, ରାଜନେତା ଓ ଶିକ୍ଷାବିତ୍ମାନେ ନିଜେ ସ୍ୱଚ୍ଛ ରହି ଅନ୍ୟମାନଙ୍କୁ ସ୍ୱଚ୍ଛ ରହିବାକୁ ପରାମର୍ଶ ଦେବା ଉଚିତ। ଏଥିପାଇଁ ଗ୍ରାମ ପଞ୍ଚାୟତ, ମହାନଗର ନିଗମ ଓ ଶିଳ୍ପ ସଂସ୍ଥାମାନେ ଜନସଚେତନା ସୃଷ୍ଟି କରିବା ଦରକାର। ଛାତ୍ରମାନେ ସ୍ୱଚ୍ଛତାକୁ ଜୀବନର ମନ୍ତ୍ର ରୂପେ ଗ୍ରହଣ କରି ସ୍ୱଚ୍ଛ ଭାରତ ଗଠନରେ ବ୍ରତୀ ହେବା ଆବଶ୍ୟକ। ସମ୍ପ୍ରତି ସ୍ୱଚ୍ଛ ଭାରତ ଅଭିଯାନ ହୋଇଯାଇଛି ଏକ ବେଦ ମନ୍ତ୍ର। ଏହି କାର୍ଯ୍ୟ କେବଳ କେନ୍ଦ୍ର ସରକାରଙ୍କର ନୁହେଁ, ରାଜ୍ୟମାନଙ୍କର ମଧ୍ୟ। ସରକାରଙ୍କ ହାତରେ ଅଛି ଶାସନଦଣ୍ଡ ଓ ଆଇନର ଅସ୍ତ୍ର। ଯେଉଁମାନେ ନିର୍ବିଚାରରେ ପରିବେଶକୁ ନଷ୍ଟ କରୁଛନ୍ତି, ରାସ୍ତାଘାଟକୁ ଆବର୍ଜନାମୟ କରୁଛନ୍ତି, ନଦୀରେ ନାନା ବର୍ଜ୍ୟବସ୍ତୁ ଫିଙ୍ଗୁଛନ୍ତି, ସେମାନଙ୍କୁ କେବଳ ସରକାର ହିଁ ଦଣ୍ଡ ଦେଇପାରିବେ। ଯେଉଁ ଶିଳ୍ପାନୁଷ୍ଠାନଗୁଡ଼ିକ ସ୍ୱେଚ୍ଛାଚାରୀ ଭାବରେ ନଦୀକୁ ଦୂଷିତ ଜଳ ଛାଡ଼ୁଛନ୍ତି, କାରଖାନାରୁ ବାହାରୁଥିବା ଧୂଆଁକୁ ନିୟନ୍ତ୍ରଣ କରୁନାହାନ୍ତି, ସେମାନଙ୍କୁ କେବଳ ସରକାର ହିଁ ନିୟନ୍ତ୍ରଣ କରିପାରିବେ। ବର୍ତ୍ତମାନ ସ୍ୱଚ୍ଛତାର ଉପକାରିତା ଲେଖିବା। ସ୍ୱଚ୍ଛତା ସମସ୍ତଙ୍କ ପାଇଁ ମଙ୍ଗଳପ୍ରଦ। ଏହା ମନକୁ ସ୍ୱଚ୍ଛ ରଖେ। ମନ ସ୍ୱଚ୍ଛ ରହିଲେ କର୍ମ କରିବାକୁ ଆଗ୍ରହ ବଢ଼େ। ମନ ଦୂଷିତ ହେଲେ, ଅସ୍ୱଚ୍ଛ ରହିଲେ ଯାବତୀୟ ଖରାପ କାର୍ଯ୍ୟ କରିବାକୁ ଇଚ୍ଛା ହୁଏ। ଦୂଷିତ ମନ ଶୈତାନର ଲୀଳାଭୂମି। ତେଣୁ ପ୍ରତ୍ୟେକ ବ୍ୟକ୍ତି ପ୍ରଥମେ ନିଜକୁ ସ୍ୱଚ୍ଛ ରଖିବା ଉଚିତ। ନିଜେ ସ୍ୱଚ୍ଛ ରହି ଅନ୍ୟମାନଙ୍କୁ ଏଥିପାଇଁ ପ୍ରେରଣା ଦେଲେ ତାହାର ପ୍ରଭାବ ପଡ଼େ। ସରକାରଙ୍କ ଏ ଦିଗରେ ନିଷ୍ଠା ଓ ଆନ୍ତରିକତା ରହିବା ଏକାନ୍ତ ବାଞ୍ଛନୀୟ। ଯେଉଁ ସବୁ ନଗର ଉନ୍ନୟନ ସଂସ୍ଥା ଓ ମହାନଗର ନିଗମ ତଥା ମ୍ୟୁନିସିପାଲ କର୍ପୋରେସନ ଅଛି, ସେସବୁ ମଧ୍ୟ ନଗରର ସ୍ୱଚ୍ଛତା ରକ୍ଷା କରିବାକୁ ପ୍ରାଥମିକ ଗୁରୁତ୍ୱ ଦେବା ଉଚିତ। ଗ୍ରାମାଞ୍ଚଳରେ ପଞ୍ଚାୟତ ସଂସ୍ଥାଗୁଡ଼ିକର ଦାୟିତ୍ୱ ଲୋକଙ୍କୁ ସ୍ୱଚ୍ଛତାର ଉପକାରିତା ସମ୍ପର୍କରେ ସଚେତନ କରାଇବା। ଶିଳ୍ପ ସଂସ୍ଥାଗୁଡ଼ିକ ସର୍ବାଦୌ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବା ବିଧେୟ। ସେମାନେ କୌଣସି ନଦୀକୁ କାରଖାନାର ଜଳ ଛାଡ଼ିବା ଉଚିତ ନୁହେଁ ବା ବର୍ଜ୍ୟବସ୍ତୁକୁ ଯେଉଁଠି ନାହିଁ ସେଇଠି ଫିଙ୍ଗିଦେବା ମଧ୍ୟ ଉଚିତ ନୁହେଁ। ବର୍ତ୍ତମାନ ଉପସଂହାର ଲେଖିବା। ସ୍ୱଚ୍ଛ ଭାରତ ଅଭିଯାନ ଏକ ଯୁଗାନ୍ତକାରୀ ଆହ୍ୱାନ। ପୁଣ୍ୟଭୂମି ଭାରତବର୍ଷର ମହିମା ଫୁଟି ଉଠିବ ଯଦି ପ୍ରତ୍ୟେକ ନାଗରିକ ସ୍ୱଚ୍ଛତା ପ୍ରତି ଆନ୍ତରିକତା ପ୍ରକାଶ କରିବେ। ସ୍ୱଚ୍ଛତା ଦରକାର ଖାଦ୍ୟରେ, ପୋଷାକରେ, ପରିବେଶରେ, ଆଚାରରେ ଓ ବିଚାରରେ। ସ୍ୱଚ୍ଛତା ମଧ୍ୟ ଦରକାର ରାଜନୀତିରେ, ପ୍ରଶାସନରେ, ସଂସ୍କୃତିରେ, ଧର୍ମରେ, ଶିକ୍ଷାରେ, ସାହିତ୍ୟରେ, ସେବାରେ, ପରିବାରରେ ଓ ଜୀବନରେ। ଏହା ହେଲେ ହିଁ ସ୍ୱଚ୍ଛ ଭାରତ ଅଭିଯାନର ଆହ୍ୱାନ ସାର୍ଥକତା ଲାଭ କରିବ। ସ୍ୱଚ୍ଛ ଭାରତ ହେବ ସାରା ବିଶ୍ୱର ଆଦର୍ଶ। ଯାବତୀୟ ହିଂସା, ଦୁର୍ନୀତି, ସ୍ୱେଚ୍ଛାଚାରିତା ଓ ବ୍ୟଭିଚାରିତାରୁ ମୁକ୍ତ ହେଲେ ହିଁ ଦେଶ ହୋଇଯିବ ସମସ୍ତଙ୍କର ସ୍ନେହମୟୀ ଜନନୀ। ଜନନୀକୁ ସ୍ୱଚ୍ଛ ସୁନ୍ଦର ରଖିବା ହୋଇଯିବ ସମସ୍ତଙ୍କର ପୁଣ୍ୟ କର୍ତ୍ତବ୍ୟ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବ। ଧନ୍ୟବାଦ।